ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ଯେବେ ନୂଆ ବର୍ଷରେ ଭିଜିବ ଓଡ଼ିଶା ଏହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷିମ ବର୍ଷା ତେବେ ନୂଆବର୍ଷ ଆରମ୍ଭ ରାଜ୍ୟରେ ବର୍ଷା ହେବ ପଶ୍ଚିମଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନାଟି ଅଧିକ ଅଛି ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଜାନୁଆରୀ ପାଞ୍ଚ ତାରିଖ ବେଳକୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନାଟି କୁହାଯାଉଛି ଜାନୁଆରୀ ପାଞ୍ଚ ତାରିଖରେ କେନ୍ଦୁଝର ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବର୍ଷାରେ ଭିଜିବ ନୂଆ ବର୍ଷ ଦୁଇହଜାର ଚବିଶ ଆରମ୍ଭରୁ ପଶ୍ଚିମଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ପଶ୍ଚିମଝଡ଼ ପ୍ରଭାବରେ ଜାନୁଆରୀ ପ୍ରଥମ ସପ୍ତାହ ଶେଷବେଳକୁ ରାଜ୍ୟର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ଛେଚିବ ବର୍ଷା ପରବର୍ତ୍ତୀ ଖବର କରୋନା ଆକ୍ରାନ୍ତ ବଢ଼ିବା ପରେ ହାଇ ଆଲର୍ଟ ଜାରି ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ କରାଗଲା ଚିଠି ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଗୁଡ଼ିକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଜରୁରୀ ଚିଠି କରାଯାଇଅଛି ସର୍ଭେଲାନ୍ସ ଟେଷ୍ଟିଂ ଏବଂ ପ୍ରସ୍ତୁତି ବଢ଼ାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି ଏଥିସହିତ କୋଭିଡ଼୍ ପଜିଟିଭ୍ ଚିହ୍ନଟ ହେଲେ ଘରୋଇ ସଂକ୍ରାନ୍ତରେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଅଛି ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାକୁ କୁହାଯାଇଅଛି କୋଭିଡ଼ ଲକ୍ଷଣଯୁକ୍ତ ବରିଷ୍ଠ ନାଗରିକ ଏବଂ ସଂକ୍ରମଣ ପ୍ରବଣକୁ ବିଶେଷ ଗୁରୁତ୍ୱ ଦିଆଯିବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଅଛି ପରବର୍ତ୍ତୀ ଖବର ଅସଲ ରୂପ ଦେଖାଇଲା କରୋନା ସାତମାସର ରେକର୍ଡ଼ ଭାଙ୍ଗିଲା ସଂକ୍ରମଣ ହାର ତେବେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ମହାମାରୀ ପୁଣିଥରେ ପୂର୍ବ ଭଳି ଆକ୍ରାନ୍ତଙ୍କ ସଂଖ୍ୟା ଦେଶର ବିଭିନ୍ନ ରାଜ୍ୟରେ ବଢ଼ିବାରେ ଲାଗିଛି ଗତ ଚବିଶ ଘଣ୍ଟା ଭିତରେ ଦେଶରେ ମୋଟ ସାତଶହ ସତାନବେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସାତମାସ ପରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତେ ପରିମାଣର କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ମେ ଉଣେଇଶ ତାରିଖ ପରେ ଦେଶରେ ଗୋଟିଏ ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ଅଧିକ ରହିଛି ସାତମାସ ପରେ ପ୍ରଥମ ଥର ଦେଶରେ କୋଭିଡ଼ ସଂଖ୍ୟା ଆଠଶହ ତର ନିକଟତର ହୋଇଛି ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଅଛି परी खबर साठी नुहे पचास वर्ष र मियो पेन्सन सरकार देले गुड न्यूज ତେବେ ନୂଆବର୍ଷ ପୂର୍ବରୁ ଏହି ରାଜ୍ୟ ସରକାର ଦେଲେ ବଡ଼ ଖୁସିର ଖବର ଘୋଷଣା ପରେ ଝୁମିଲେ ରାଜ୍ୟର ଲୋକ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ ଏସ୍ ଟି ଏସ୍ ସି ଏବଂ ଓ ବି ସି ଆଦିବାସୀ ବର୍ଗର ଲୋକମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଘୋଷଣା କରିଛନ୍ତି ସେ କହିଛନ୍ତି ଖୁବ୍ ଶୀଘ୍ର ଏହି ବର୍ଗରେ ପଡ଼ୁଥିବା ଲୋକମାନଙ୍କ ପାଇଁ ମୃଦା ଅବସ୍ଥା ପେନ୍ସନ୍ ପାଇଁ ବୟସ ସୀମା ଷାଠିଏରୁ ପଚାଶ ବର୍ଷକୁ ହ୍ରାସ ପାଇବ ସରକାରଙ୍କ ଚତୁର୍ଥ ବର୍ଷ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନେଇ ଘୋଷଣାଟି କରିଛନ୍ତି ପରବର୍ତ୍ତୀ ଖବର ନୂଆ ବର୍ଷର ବଡ଼ ଉପହାର ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର ବଢ଼ାଇଲେ ସରକାର ତେବେ ନୂଆବର୍ଷ ପୂର୍ବରୁ ଦେଶର ଝିଅମାନଙ୍କ ପାଇଁ ବଡ଼ ଉପହାର ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅମାନଙ୍କୁ ମିଳିବ ଅଧିକ ରିଟର୍ଣ୍ଣ କାରଣ କେନ୍ଦ୍ର ସରକାର ଏହି ଯୋଜନାରେ ମିଳୁଥିବା ସୁଧର ହାରକୁ ବୃଦ୍ଧି କରିଛନ୍ତି জারি হয়ে বিজ্ঞপ্তি অনুযায়ী দুই হাজার চব্বিশ জানুয়ারি রু মার্চ ত্রৈমাসিক দুই স্বল্প জমাকারি যোজনার মিলু থাকধের পরনাইছে যে দুই যোজনার এই সুধর হার বৃদ্ধি হয়েছে তা হচ্ছে সুকন্য সমৃদ্ধি যোজনা এবং তিন বর্ষর ডাকঘর এমডি তথ্য অনুযায়ী সুকন্য যোজনার সুধর হারের শূন্য পয়েন্ট কুড়ি প্রত বৃদ্ধি করা যাই অবর্তী খবর পনেরোশো দিও তু মিলত্রিশ লক্ষ টাকা পোস্ট অফিস রে করে দেব কোটিপতি তেম বর্তমান পোস্ট অফিস রে গ্রাহক মানঙ্ক সংখ্যা বৃদ্ধি পাইবার লাগি এতে বিনিযোগ হয়ে অর্থ প্রতি বিপদ কম থাকলে রিটার্ন মধ্য মিথায় পোস্ট অফিস্র বিভিন্ন রে অল্প পরিমাণে নিবেশ করে মোটা অঙ্কর টঙ্কাটিপারে গ্রাহক এই যোজনার নবেশ পরিমাণ এতে কম যে গানে রে রয়ে জ কৃষক মানে ফাইদাটি উঠাই পাৰিবে। ତେବେ ଗାଁ ଗହଳିର ଲୋକଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ ଆରମ୍ଭ କରିବା ଇଣ୍ଡିଆ ପୋଷ୍ଟ ବର୍ତ୍ତମାନ ଗ୍ରାମୀଣ କାର୍ଯ୍ୟକ୍ରମର ଅଂଶ ଭାବରେ ଗ୍ରାମ ସୁରକ୍ଷା ଯୋଜନାଟି ଆରମ୍ଭ କରିଅଛି ଏହି ଯୋଜନା ଅଧୀନରେ ମାସକୁ ପନ୍ଦରଶହ ଟଙ୍କା ଜମା କରୁଥିବା ନିବେଶକମାନଙ୍କୁ ବଡ଼ ଧରଣର ଏକ ରିଟର୍ଣ୍ଣଟି ମିଳିଥାଏ ଏହି ଯୋଜନାରେ ପ୍ରାୟ ତେତିରିଶରୁ ପଇଁତିରିଶ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣଟି ପାଇପାରିବେ ଗ୍ରାହକ ପରବର୍ତ୍ତୀ ଖବର ଦୁଇହଜାର ଚବିଶରେ ଶକ୍ତିଶାଳୀ ହେବ ଏଲୋନିନୋ ପ୍ରବଳ ତାତି ସାଙ୍ଗକୁ ବ୍ୟାପିବ ଜଙ୍ଗଲ ନିଆଁ ତେବେ ଦୁଇହଜାର ତେଇଶ ଅପେକ୍ଷା ଆସନ୍ତା ଦୁଇହଜାର ଚବିଶରେ ଅଧିକ ଗ୍ରୀଷ୍ମର ତାପ ରହିବ ସ୍ୱାଭାବିକ ଠାରୁ ଅଧିକ ଗ୍ରୀଷ୍ମତାପ ସାଧାରଣ ଜନଜୀବନକୁ ପ୍ରଭାବିତ କରିବ ଏପ୍ରିଲ ଦୁଇହଜାର ଚବିଶ ପର୍ଯ୍ୟନ୍ତ ଏଲୋନିନୋ ଶକ୍ତିଶାଳୀ ରହିବାକୁ ଥିବାରୁ ପ୍ରବଳ ହିଟ୍ ୱାଭ୍ରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ ତାପମାତ୍ରା ବୃଦ୍ଧି ଯୋଗୁଁ ଜଙ୍ଗଲ ନିଆଁ ସମସ୍ୟା ଉଗ୍ର ହେବ ଏବଂ ବର୍ଷାର ଅନିୟମିତତା ଚାଷ କାର୍ଯ୍ୟକୁ ମଧ୍ୟ ପ୍ରଭାବ ପକାଇବ ବିଶ୍ୱତାପନ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେବାକୁ ଥିବାରୁ ରାଜ୍ୟବାସୀ ଖରା ତାପରେ ତ୍ରାହି ତ୍ରାହି ଡାକିବେ ବୋଲି ପୂର୍ବାନୁମାନଟି କରିଛନ୍ତି ପାଣିପାଗ ବିଶେଷଜ୍ଞ ପରବର୍ତ୍ତୀ ଖବର ୟୁକ୍ରେନ୍ରେ କ୍ଷେପଣାସ୍ତ୍ର ବର୍ଷା তবে ইউক্রেন উপরে রুষিয়া বাইশ মাস হেলা আক্রমণ জারি রকি শুক্রবার আকাশ মার্গর সর্ববৃহৎ আক্রমণ করেছে ইউক্রেন টার্গেট করে রুষিয়া শহে বাইশটি ক্ষেপণাস্ত্র মাড়া সহ ছতাইশটি ড্রোন্ আক্রমণ করেছে এই আক্রমণের তে জন নাগরিক নিহত হয়েছেন তবে ইউক্রে বায়ুসে না সাতশিটি ক্ষেপণাস্ত্র এবং সত্যশটি ড্রোন্ পিছা করে বলে সে মুখ্য ভালেরি জালুজিন ক ଦୁଇହଜାର ବାଇଶ ଫେବୃୟାରୀ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରି ଜାରି ରଖିଥିବା ବେଳେ ଗୋଟିଏ ଦିନରେ ଏତେ ସଂଖ୍ୟାରେ କ୍ଷେପଣାସ୍ତ୍ର ଡ୍ରୋନ୍ ମାଡ଼ କରିନଥିଲା ଏହା ପୂର୍ବରୁ ଗତବର୍ଷ ନଭେମ୍ବର ଗୋଟିଏ ଦିନରେ ୟୁକ୍ରେନ୍ ଉପରେ ରୁଷିଆ ସର୍ବାଧିକ ଛୟାନବେଟି କ୍ଷେପଣାସ୍ତ୍ର ମାଡ଼ କରିଛି ପରବର୍ତ୍ତୀ ଖବର ପ୍ଲସ୍ ଟୁ ଭୂଗୋଳ ପରୀକ୍ଷା ସୂଚୀରେ ପରିବର୍ତ୍ତନ କଲେଜ ଅଧ୍ୟକ୍ଷଙ୍କୁ ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ তবে যুক্ত দুই এবং বিজ্ঞান বিভাগের বার্ষিক পরীক্ষার সূচি পরনাই মার্চ তে তার অনুষ্ঠিত হওয়া ভূগোল পরীক্ষা কু মার্চ কুড়ি কু স্থানা যাই অভাবে রেগুলার এবং এক্সরেগুলার ছাত্র ছাত্রী মানুষ পরীক্ষাটি ঘুঁচি ସୂଚନା ଅନୁଯାୟୀ ପ୍ଲସ୍ ଟୁ ବୋର୍ଡ଼ ପରୀକ୍ଷା ଫେବୃଆରୀ ଷୋହଳ ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ କୋଡ଼ିଏ ତାରିଖରେ ଶେଷ ହେବ ପୁରା ପରୀକ୍ଷା ପ୍ରକ୍ରିୟା ସିସିଟିଭି ନଜରରେ ସମ୍ପାଦିତ ହେବ ଅପରପକ୍ଷ ପ୍ଲସ୍ ଟୁ ପ୍ରାକ୍ଟିକାଲ୍ ପରୀକ୍ଷା ପାଇଁ ସମ୍ପୃକ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ଅଧିକ୍ଷକ ନିଯୁକ୍ତି କରାଯାଇଅଛି ପରବର୍ତ୍ତୀ ଖବର ଅଶୋଧିତ ତୈଳ ମୂଲ୍ୟ ଜାରି ଭରିବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର তবে ঔষধিত তৈল মূল্য ক্রমাগত ভাবে বদলিবার লাগিছে আজ অর্থাৎ ডিসেম্বর তিরিশ শনিবার দিন পেট্রোল এবং ডিজেল মূল্য জাতীয় স্তরের স্থির রয়েছে তাহলে কোম্পানিগুড়ি পেট্রোল এবং ডিজেল নূয়া মূল্য জারি করা লোকসভা নির্বাচন পূর্ব দেশবাসী মানুষ বড় উপহার দিপার মোদি সরকার দশ টাকা কমিয পেট্রোল এবং ডিজেল তর পরবর্তী খবর গাজা পাটি ইসরায়েল ভয়ঙ্কর গুড়ি মাড় ଚବିଶ ଘଣ୍ଟାରେ ଦୁଇଶହ ମୃତ୍ୟୁ ତେବେ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଦୁଇ ମାସ ଧରି ଜାରି ରହିଥିବା ଯୁଦ୍ଧର ଅବସାନ ଏଯାଏଁ ଘଟିନାହିଁ ଅକ୍ଟୋବର ସାତ ତାରିଖରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଇସ୍ରାଏଲ୍ ଗାଜା ପଟିକୁ ଟାର୍ଗେଟ୍ କରିଛି ରୋଟରଥର ରିପୋର୍ଟ ଅନୁସାରେ ଶୁକ୍ରବାର ରାତିରେ ଗାଜାପଟିରେ ଖାନିସ୍ ଉପରେ ଇସ୍ରାଏଲ୍ ଟ୍ୟାଙ୍କ ପ୍ରବଳ ଗୁଳିମାଡ଼ କରିଛି ଏହି ଗୁଳିମାଡ଼ରେ ଚବିଶ ଘଣ୍ଟା ମଧ୍ୟରେ ଦୁଇଶହ ଲୋକଙ୍କ ଜୀବନ ଯାଇଥିବା ଏବେ ସୂଚନାଟି ମିଳିଛି ସ୍ଥାନୀୟ ଲୋକମାନଙ୍କ ଠାରୁ ଏହି ସୂଚନାଟି ମିଳିଅଛି ଇଜ୍ରାଏଲ ସେନା ମୁଖ୍ୟ ଦକ୍ଷିଣ ସହର ଆଡ଼କୁ ବଢ଼ିବା ପାଇଁ ପ୍ରୟାସ ମଧ୍ୟ କରୁଅଛି ପରବର୍ତ୍ତୀ ଖବର କ୍ରୋଟ ମୋ ବସ୍ ସଂଖ୍ୟାରେ ଯୋଗ ଦେବେ ଦୁଇଶହ ଅତିରିକ୍ତ ଇ ବସ୍ ଏବେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୋଡ଼ ଜନସାଧାରଣଙ୍କ ଯାତାୟାତରେ ଗତିଶୀଳତା ପରିବେଶ ସ୍ଥିରତା ବୃଦ୍ଧି ଏବଂ ଜନ ପରିବହନର ପରିବର୍ତ୍ତନ ଆଣିବା ପାଇଁ ନଭେମ୍ବର ଦୁଇ ହଜାର ଅଠରରେ ଦୁଇଶହ ଡିଜେଲ୍ ବସ୍ ସହିତ ପଞ୍ଚାବନଟି ମିଡ଼୍ ବସ୍ ପଚିଶଟି ନୂତନ ଏବଂ ପୁରୁଣାକୁ ନେଇ ଚଳାଚଳ ଶୁଭାରମ୍ଭ କରାଯାଇଛି ଜୁନ୍ ଦୁଇହଜାର ବାଇଶ ସୁଦ୍ଧା ଏଥିରେ ଆହୁରି ପଚାଶଟି ବସ୍ ଯୋଗ ହୋଇଛି ଜାନୁଆରୀ ଦୁଇହଜାର ତେଇଶରେ ମୋ ବସ୍ ସେବାକୁ ବଢ଼ାଇ ଶହେଟି ମିଡ଼ି ବସ୍ ଯୋଗ କରି ରାଉରକେଲା ମୋ ବସ୍ ଚଳାଚଳ ଆରମ୍ଭ କରାଯାଇଛି ସହରରେ ପ୍ରଥମ ଏବଂ ଶେଷ ମାଇଲ ସଂଯୋଗ ପାଇଁ ଯାତ୍ରୀମାନେ ମୋ ବସ୍ରୁ ଓହ୍ଲାଇ ଘର ଏବଂ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ସେବା ଯାହାର ଦୁଇହଜାର ବାଇଶରେ ଭୁବନେଶ୍ୱର ଆରମ୍ଭ ହୋଇଥିଲା ପରିକଟକ ଭୁବନେଶ୍ୱର ଅଞ୍ଚଳରେ କ୍ରୁଟ୍ ପକ୍ଷରୁ ତିନିଶହ ପାଞ୍ଚଟି ମୋ ବସ୍ ଚଳାଚଳ କରିବା ସହିତ ରାଉରକେଲାରେ ଶହେଟି ମୋ ବସ୍ ଚଳାଚଳ କରୁଛି ପରବର୍ତ୍ତୀ ଖବର ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀ ପଲ ଲୋକଙ୍କ ଘରୁ ଟେକି ନେଉଛନ୍ତି ଧାନ ବସ୍ତା ତେବେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀ ପଲ ବିଳମ୍ବିତ ରାତିରେ ଲୋକେ ଘରେ ଶୋଇଥିବା ବେଳେ ଘର ବାରଣ୍ଡାରୁ ଧାନ ବସ୍ତା ଟେକିନେଲା ହାତୀ ନୀଳଗିରି ଉପଖଣ୍ଡ କଣ୍ଟାବଣିଆ ଗାଁର ରବୀନ୍ଦ୍ର ମହାରଣା ଘରେ ପୋଷି ଏଭଳି କାଣ୍ଡ ଘଟାଇଛନ୍ତି ସେହିପରି ତାଙ୍କ ବାଡ଼ିରେ ପୋଷି ପନିପରିବା ଏବଂ କଦଳୀ ଗଛ ନଷ୍ଟ କରିଦେଇଥିବା ଏବେ ଦେଖିବାକୁ ମିଳିଛି ହାତୀ ଗୋର୍ଜନ ଶୁଣିବା ପରେ ଲୋକମାନେ ଉଠି ଟିଣ ବାଡ଼ାଇବା ହାତୀଙ୍କୁ ଘଉଡ଼ାଇଥିଲେ ଦୀର୍ଘ ମାସ ହେଲା କୁଲଡିହା ଜଙ୍ଗଲର ହାତୀପୋଲ ଗାଁ ମୁହାଁ ହୋଇଛନ୍ତି ଜନଜୀବନ ନଷ୍ଟ ମଧ୍ୟ କରୁଛନ୍ତି ତେଣୁ ବନ ବିଭାଗ ପେଟ୍ରୋଲିଂ କଡ଼ାକଡ଼ି କରିବା ସହିତ କ୍ଷତିପୂରଣ ଦେବାକୁ ଦାବି ମଧ୍ୟ କରିଛନ୍ତି ଲୋକେ ପରବର୍ତ୍ତୀ ଖବର ଡଲଫିନ୍ଙ୍କ ସୁରକ୍ଷା ପାଇଁ ବନ ବିଭାଗର ପଇଁତରା ତେବେ ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇଉଠିଛି ଏସିଆ ମହାଦେଶର ବୃହତ୍ତମ ଲୁଣାର୍୍ରଦ ଚିଲିକା ଦେଶ ବିଦେଶରୁ ବିଦେଶାଗତ ଅତିଥି ଚଢ଼େଇଙ୍କ ସମାଗମ ପାଇଁ ରଙ୍ଗବେରଙ୍ଗର ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ କରବଳ ପର୍ଯ୍ୟଟକଙ୍କ ମନମୋହିଅଛି ଏଥିସହିତ ମାଂସ ପିଶାଶୁ ଶିକାରୀମାନଙ୍କର ଚପ୍ତର ହୋଇଉଠିଛନ୍ତି ଶିକାରୀ ରୋକିବା ପାଇଁ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମଳାନାୟକଙ୍କ ଅଭିନବ ଉପାୟରେ ଶିକାରୀମାନଙ୍କୁ ଅନୁଧ୍ୟାନ କରିଛନ୍ତି ଶିକାରୀଙ୍କୁ କବ୍ଜା କରିବା ପାଇଁ ଏକୋଇଶଟି ସ୍କ୍ୱାଡ଼ ଟିମ୍ ଗଠନ କରାଯାଇଛି ସେହିଭଳି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଥିବା ହୀରାୱାଡ଼ିର ଡଲଫିନ୍ ମାନଙ୍କୁ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି পরবর্তী খবর অযোধ্যা ধাম স্টেসন্রু অমৃত ভারত এবং বন্দে ভারত ট্রেন্র শুভারম্ভ কলে মোদি তবে প্রধানমন্ত্রী নরেন্দ্র মোদী আজ উত্তরপ্রদেশ রনিকশিত অযোধ্যা ধাম স্টেশে দুইটি অমৃত ভারত এবং বন্দে ভারত ট্রেন্র ଶୁଭାରମ୍ଭ କରିଛନ୍ତି ଏ ନୂଆ ଅମୃତଭାରତ ଟ୍ରେନ୍ ଦରଭଙ୍ଗା ଅଯୋଧ୍ୟା ଆନନ୍ଦ ବିହାର ଟର୍ମିନାଲ ଅମୃତଭାରତ ଏକ୍ସପ୍ରେସ୍ ଏବଂ ମାଲଦା ଟାଉନ୍ ସାର ଏମ୍ ବିଶ୍ୱସରୟ ଟର୍ମିନାଲସର ଅମୃତଭାରତ ଏକ୍ସପ୍ରେସ୍ ଭାବରେ ଚଳାଚଳ କରୁଛି ପରବର୍ତ୍ତୀ ଖବର ଶହେ ଛୟାଳିଶ ବର୍ଷରେ ପ୍ରଥମ କହଲି ସାତ କ୍ୟାଲେଣ୍ଡର ବର୍ଷରେ ଦୁଇହଜାର ରନ୍ର କୀର୍ତ୍ତିମାନ ତେବେ ଭାରତର ତାରକା ବ୍ୟାଟର୍ ବିରାଟ କୋହଲି ବିଶ୍ୱର ପ୍ରଥମ ଖେଳାଳି ଭାବରେ ସାତଟି ଭିନ୍ନ ଭିନ୍ନ କ୍ୟାଲେଣ୍ଡରରେ ବର୍ଷରେ ଦୁଇହଜାର ରନ୍ ସଂଗ୍ରହ କରିଛନ୍ତି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ଅବସରରେ ସେହି କୀର୍ତ୍ତିମାନଟି କରିଛନ୍ତି ଏହି ମ୍ୟାଚ୍ରେ କୋହଲି ଦ୍ୱିତୀୟ ପାଳିରେ ବୟାଅଶୀ ବୋଲ୍ରୁ ଛସ୍ତରି ରନ୍ ସଂଗ୍ରହ କରିଥିଲେ କିନ୍ତୁ ଦ୍ୱିତୀୟ ପାଳିରେ ବତିଶ ରନ୍ରେ ପରାଜିତ ହୋଇଥିଲେ କିନ୍ତୁ କୋହଲିଙ୍କ ଛସ୍ତରି ରନ୍ ପାଇଁ

তিনি বর্ষ অপর পক্ষে ওড়িশার প্রজ্ঞাপন মেঢ সাধারণতন্ত্র দিবস প্যারাড্র গড়িবার সম্ভাবনা রয়েছে এগুলো কেন্দ্র সংস্কৃতি মন্ত্রালয় এবং প্রতিরক্ষা মন্ত্রা চয়ন কমিটি পক্ষ তাভুক্ত করা যাই বলে সূচনাটি মিলেছে পরবর্তী খবর ওড়িশা অগ্নিশম সেবা নিয়মাবলী দুই হাজার একুশ তিনগুণ বদলের সাতগুণ প্রার্থী দেবে শারীরিক পরীক্ষা ତେବେ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ପାଇଁ ନିୟମାବଳୀଟି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର ବିଭିନ୍ନ ବିପଦକାଳୀନ ପରିସ୍ଥିତିରେ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଉଷୋଗୀକୃତ ଏବଂ ତତ୍ପର ସେବା ପ୍ରଦାନ କରିଥାଏ ଏହି ସେବା ପ୍ରଦାନ ନିମନ୍ତେ ସୁସ୍ଥତା ଥିବା ପ୍ରାଣୀମାନଙ୍କର ଆବଶ୍ୟକତାଟି ହୋଇଥାଏ ତେବେ ନିକଟରେ ଆଗ୍ନିକ ଏବଂ ଆଂଶିକ ଗାଡ଼ି ଚାଳକ ଚୟନ ହେବା ପାଇଁ ହେଉଥିବା ଲିଖିତ ପରୀକ୍ଷାରେ ଅଧିକ ନମ୍ବର ରଖୁଥିବା ପ୍ରାର୍ଥୀମାନେ ଶାରୀରିକ ମାନଦଣ୍ଡ ଏବଂ ଦକ୍ଷତା ପରୀକ୍ଷାରେ ଯୋଗ୍ୟତା ହାସଲ କରିପାରୁନଥିବାରୁ ଏହା ଦେଖିବାକୁ ମିଳିଛି ଫଳରେ ବିଜ୍ଞାପନ ଅନୁଯାୟୀ ଖାଲି ପଦ ଗୁଡ଼ିକ ପୂରଣ ହୋଇପାରେ ନାହିଁ ତେଣୁ ବିଜ୍ଞାପନରେ ଉଲ୍ଲେଖ ଥିବା ଖାଲି ପଦ ଗୁଡ଼ିକ ପୂରଣ କରିବା ପାଇଁ ଓଡ଼ିଶା ଅଗ୍ନିଶମ ସେବା ନିୟମାବଳୀ ଦୁଇହଜାର ଏକୋଇଶର ନିୟମ ବାର ତିନିରେ ଥିବା ନିୟମକୁ ସଂଶୋଧନ କରି ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ ବର୍ଗ ଭିତ୍ତିକ ସ୍ତରରେ ଖାଲି ଥିବା ପଦବୀ ସଂଖ୍ୟାର ତିନି ଗୁଣ ବଦଳରେ ସାତ ଗୁଣ ପ୍ରାର୍ଥୀଙ୍କୁ ଶାରୀରିକ ମାନଦଣ୍ଡ ଏବଂ ଦକ୍ଷତା ପରୀକ୍ଷା ନିମନ୍ତେ ଡକାଯିବା ପାଇଁ ବିଚାର କରାଯାଇଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ